ନମସ୍କାର ଓଡ଼ିଶାବାସୀ। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ମୋର ବି ଆପଣମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ଅଛି, ସବୁବେଳେ ରହିଥିବ। ମୁଁ ବି ଚେଷ୍ଟା କରିବି ଯେ ଆପଣମାନଙ୍କର ଦୁଃଖରେ ସାଥ ଦେବା ପାଇଁ। ଆପଣମାନଙ୍କର ଏତେ ଭଲ ପାଇବା ଯେ ସେଥିପାଇଁ ମୋ ନାଟକ ଦେଖିବା ପାଇଁ ବହୁତ ଦର୍ଶକ ଆସୁଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଗୋଟିଏ ଶେଷ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ। ଆପଣମାନେ ଯାତ୍ରା ମଞ୍ଚ ପାଖକୁ ତ ଯାଇଛନ୍ତି ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ, ରିଅଲ୍ ଲାଇଫ୍ ଷ୍ଟୋରି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ଆସୁଛି ସିନେମା ମାଧ୍ୟମରେ ହଲ୍ରେ ରିଲିଜ୍ କରିବା ପାଇଁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାକୁ ଭଲ ପାଉଥିବେ, ଟିକେ ବି ହୃଦୟରେ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଥିବ, ଥରୁଟେ ସିନେମା ହଲ୍କୁ ଆସନ୍ତୁ ମୋ ମୋ ଫିଲ୍ମ, ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ। ଆପଣଙ୍କୁ ବିନମ୍ର ଅନୁରୋଧ। ତେବେ ଦର୍ଶକ ବନ୍ଧୁ, 7 ମାଇଲ ନିକଟରେ ଯାତ୍ରା ପରିବେଷଣ ପାଇଁ ଯାଉଥିବା ସମୟରେ ରାଣୀ ପଣ୍ଡାଙ୍କ କାର୍ ବାଇକ୍ ଆରୋହୀଙ୍କ ସହ ଧକ୍କା ହୋଇଥିଲା ଓ ବାଇକ୍ ଆରୋହୀ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଓ ସ୍ଥାନୀୟ ଲୋକେ ରାଣୀ ପଣ୍ଡାକୁ ସମସ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି। ତେବେ ଏ ସମ୍ବନ୍ଧରେ ସମସ୍ତ ଖବର ଆଗକୁ ଜାଣିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।